ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଚିନ୍ତାବାଦ କଲା ବର୍ଷ ମରୁଡ଼ିର କ୍ଷତିପୂରଣ ପଇସା ଦେବୁ ଭାସ୍କର ତୁମେ ଜବାବ ଦିଅ। ଗତ ବର୍ଷ ମରୁଡ଼ିର ଇନ୍ସୁରାନ୍ସ ପଇସା କେବେ ଦେବ ସରକାର ତୁମେ ଜବାବ ଦିଅ। ସରକାର ନବୀନ ପଟ୍ଟନାୟକ ସରକାର ସବୁ ଖବର କାଗଜରେ ଟିଭି ମାଧ୍ୟମରେ ଗୋଟେ ଗୋଟେ ପୃଷ୍ଠାର ବିଜ୍ଞାପନ ଛାପୁଥିଲେ ଯେଉଁ ଚାଷୀମାନଙ୍କର ସାଙ୍ଗେ ଅଛୁ ଚାଷୀମାନଙ୍କର ଦରଦି ସରକାରୀ ସରକାର। ସେ ସମୟରେ ନବୀନ ସରକାରକୁ ଆଜି ଆମର ପ୍ରଶ୍ନ, ଯଦି ସେମାନେ ଚାଷୀର ଦରଦି ବୁଝିପାରତେ, ଯଦି ସେମାନେ ସହେଲାରେ ଚାଷୀ ସମାବେଶ କରିଥିଲେ, ତାହେଲେ ଆଜି ପଶ୍ଚିମ ଓଡ଼ିଶାର 10 ଜିଲ୍ଲାରେ ଗତ ବର୍ଷର ମରୁଡ଼ି ତାଲି ନେଇକରି ଚାଷୀମାନେ ଆନ୍ଦୋଳନ କାକେରି କରିବାକୁ ପଡ଼ତା। ସବୁ ଦଳର ଶାସନ୍ତି ଗୋଟେ ଗୋଟେ କମ୍ପାନୀ ସାଙ୍ଗେ ହୀରାକୁଦ ପେନ୍ଧାର ପ୍ୟାନ୍ କେ ବିକିବାର ଲାଗି ଚୁକ୍ତି କରୁଛନ୍, କିନ୍ତୁ କେନ୍ସି ନିଲଜ ସରକାର କାହାରି ଦମ୍ ନେଇନ ଯେ ଚାଷୀର ପ୍ୟାନ୍ କେ କାଇଁ ହେଲା ଯେ ଆମେ ନିଦ ହେଇକିରି ନିଲଜ ବାକି ଚୁକ୍ତି କରମୁ ଆର ଦେମୁ। ଯେହେତୁ ଇ ହୀରାକୁଦ ପେନ୍ଧାର ଦ୍ୱିତୀୟ କିସ୍ତିର ହକ ଅଛେ ଶୁଖା ଇଲାକାକେ ପ୍ୟାନ୍ ଦେବାର, ସେ କଥା ଚିନ୍ତା ନାଇଁ କରବାର। ହୀରାକୁଦ ପେନ୍ଧାର ଉପରେ ଯେତେବେଳେ ଛତିଶଗଡ଼ ସରକାର ସେ ବି କମ୍ପାନୀର ଦଲାଲ ସାଜି କରି କମ୍ପାନୀକେ ଇଲେକ୍ଟ୍ରି ଦେବାର ଲାଗି ବ୍ୟାରେଜ ଉପରେ ଉପରେ ବ୍ୟାରେଜ ତିଆରି କରି ଚାଲିଛେ, ତାର ବିରୋଧନ ଇନ୍ଦିରା ନିଲଜ କଂଗ୍ରେସ ଆର ବିଜେଡି ବିଜେପି ସରକାର ମାନେ ଆନ୍ଦୋଳନ କରୁଛନ୍। ବଡ଼ ଦୁଃଖର କଥା ବନ୍ଧୁଗଣ, ହାସ୍ୟାସ୍ପଦ କଥା ହସି କଥାଟିଏ ଯେ ଆମେ ଯେତେବେଳେ ଇନ ସମବେତ ଥିଲା ଗୋଶାଲାନ, ଆମର ଚାଷୀ ବନ୍ଧୁ ଜଣେ ମଜା କଥାଟେ କହୁଥିଲେ, ସେ କହୁଥିଲେ ଦୁଃଖର କଥା ଯେ ବିଜେଡି ବାଲା ଶାସକ ଦଳ ସେମାନେ ଆନ୍ଦୋଳନ କରୁଛନ୍, କଲସି ବୁହୁଛନ୍, ପରେ କଲସି ଫଟଉଛନ୍, ପରେ କାନ ଆଗେ ଫଟଉଛନ୍ କଲେକ୍ଟର ଅଫିସ ସାମ୍ନାନ। ଆରେ ବାବୁ, ତମେ ଗୁହାରି କରୁଛ, ତମର ହଲିଆ ଠାରେ ତମେ ଗୁହାରି କରୁଛ, ଆମେ ତମର ଶାସନ କେ ତମର ବିରୋଧ ପ୍ରକ୍ରିୟା କେ ଆମେ ବିରୋଧ କରୁଛୁ। ତମର ଯଦି ଦମ ଅଛେ ଜାତି ଅଧିକାର ନାଇଁ ନ। ଯଦି ପ୍ରକୃତି ଚାଷୀମାନଙ୍କ ପ୍ରତି ଦରଦ ଅଛେ, ଆଜକେ ବର୍ଷେ ହେଲାନ ସେ 100 ବୋନସ ଆଉ ଇନ୍ସୁରାନ୍ସ କେବେ ଦଉନ୍, କାଲି କାଲି ପେପରରେ ଘୋଷଣା କରୁନ୍ ଖବରକାଗଜ ମାଧ୍ୟମରେ କେତେ ଦିନ ଭିତରେ ଚାଷୀମାନେ ପାଇବେ। ଫଟିଲି ବିଧାୟକଙ୍କୁ ମୁଇଁ ଆମନ୍ତ୍ରଣ କରୁଛେ। ସହିଦ ମାନଙ୍କର ପୂଜା କର, ତିରଙ୍ଗା ଯାତ୍ରା କର, ଏବଂ ସେହି ତାମାନେ ଲାଲକିଲ୍ଲାରେ ଫ୍ରାନ୍ସରୁ ତାମାନେ 400 ସୈନ୍ୟ ଆସିକି ପ୍ୟାରେଡ଼ରେ ଭାଗ ନେଇଛନ୍, ଫ୍ରାନ୍ସରୁ ସୈନ୍ୟ ଆଇଛନ୍ ଦିଲ୍ଲୀକେ, ଲାଇନ ନା ଲାଗବାର କଥା, ଆମକୁ ଫ୍ରାନ୍ସ ଭାଇ ଡାକିବେ ପ୍ୟାରେଡ଼ କରବାରକେ, ବୋଲେ ଗୁଲଗୁଲା ହଉଛି ପୁଲିସ ଭାଇମାନେ ଦେଖିଲେ, ମାନେ ପୁଲିସ ବି ତାହେଲେ ଫ୍ରାନ୍ସ ବିଦେଶରୁ ଆସିବେ, ହସବାର ନାଇଁ ନ, କଲେକ୍ଟର ବି ବିଦେଶରୁ ଆସିବେ, ଭାରତ ନା ଆସ ନୋଟ ବି ଛବାବା ବିଦେଶରେ, ବିଦେଶରୁ ଚାଷୀମାନେ ବି ଆସିବେ ଚାଷ କରବାର ଲାଗି। ନବୀନ ପଟ୍ଟନାୟକ ସହେଲା ପାଖେ ଯେନ୍ ହଲଦି ପାଲି ଠାନେ ବିରାଟ ସମାବେଶ କରଲେ ଚାଷୀମାନଙ୍କର, ବିଭିନ୍ନ କଥା ଘୋଷଣା କରଲେ, ମାତ୍ର ଗୋଟେ କଥାକେ ଆମେ ଆଜି ମନେ ପକେଇ ଦେବା ଲାଗି ଚାହୁଁଛୁ ମୁଖ୍ୟମନ୍ତ୍ରୀଙ୍କୁ। ଖବରକାଗଜର ପୃଷ୍ଠାରେ ବଡ଼ ବଡ଼ ଅକ୍ଷରଟିଏ ଛପିଥିଲା ତାର ଆର ଦିନ, ସେ କଥାଟା ହଉଛେ ଯେ ମରୁଡ଼ି ଅଞ୍ଚଳର ଚାଷୀମାନେ ଏତେ ସଙ୍କଟ ଭିତରେ, ଏତେ ପାଣିର ଅଭାବ ଭିତରେ ସଂଘର୍ଷ କରି କରି ଯେନ୍ ଧାନ ପାଇବେ, ସେ ଧାନକେ ଯେନ୍ ବିକିବେ ନିଜର ଖାଇବାର ବାହାରେ, ସେ ଧାନର କ୍ୱିଣ୍ଟାଲ ପ୍ରତି 100 ଲେଖା ଓଡ଼ିଶା ସରକାର ସହାୟତା ଦେବେ। ନବୀନ ପଟ୍ଟନାୟକ କଥାଟା କହିଥିଲେ କି ନାଇଁ, ସବୁ ଖବରକାଗଜ ଟିଭିରେ ଥିଲା ଏଇ କଥା, ତ ନବୀନ ପଟ୍ଟନାୟକ ତାଙ୍କର ଭାଷଣଟି କହିଥିଲେ। ଇ ଭିତରେ ଆମର ଚାଷୀ ସଂଗଠନର ପ୍ରତିନିଧିମାନେ ତହସିଲ ଅଫିସ କେ ଯାଇକରି ପଚରଉଛନ୍,
କଲେକ୍ଟର ଅଫିସ କେ ଯାଇକରି ପଚରଉଛନ୍ ଗଲା ମାସ ମାସ ହେଲା, ଆଜ୍ଞା ଯେ ନବୀନ ପଟ୍ଟନାୟକ ଯେନ୍ ଘୋଷଣା କରିଥିଲେ 100 ଟଙ୍କା, ସେ ବିଷୟରେ କିଛି କାଗଜ ପତ୍ର ଆପଣ ମାନଙ୍କର ପାଖକେ ଆସିଛେ କେ? ଓଡ଼ିଶାର କୌଣସି ଜିଲ୍ଲାରେ କୌଣସି ତହସିଲରେ ନବୀନ ପଟ୍ଟନାୟକଙ୍କ ଘୋଷଣାର କେନେ ଗୋଟେ କାଗଜ ପତ୍ରଟେ ଦେଖବାକେ ନାଇଁ ମିଲବାର୍? ଇ ପ୍ରକାର ଗୋଟେ ମିଥ୍ୟାବାଦୀ ମୁଖ୍ୟମନ୍ତ୍ରୀର ଶାସନରେ ଚାଷୀମାନେ କାହାରନୁ ଭରସା କରିବେ? ଇ ପାଞ୍ଚୋର, ଇ ଧାନଚୋର, ଇ ମଡ଼ିର ଲାଗି ଯେନ୍ କାରବାର, ଇ ସବ ତାମାନେ ମଧୁଆ ସବ ଚୋରା ସବ ଏ ଗାଁ। ଜାନୁଆରୀ ମାସେ ଚାଷୀମାନଙ୍କର ମରୁଡ଼ି ଅଞ୍ଚଳର କ୍ରପ କଟିଂ ସରିଗଲା। ଜୁନ୍ ମାସର 15 ତାରିଖ ଦିନ କେନ୍ଦ୍ର ସରକାର ପାଖେ ରିପୋର୍ଟ ଯାଇକରି ଚାଷୀମାନଙ୍କୁ କେତେ ଫସଲ ବୀମା ମିଲ୍ବା ସେ ବିଷୟରେ ବି ହିସାବ କିତାବ ହେଇଯାଇଛେ ବୋଲିକିରି ଶୁଣାଯାଉଛେ। ଜୁନ୍ ମାସ ପଲେଇଗଲା, ଜୁଲାଇ ମାସ ପଲେଇଗଲା, ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ପଲେଇଗଲା, ଅଗଷ୍ଟ ମାସ ଏବେ ସର୍ବାର ଲାଗିଯାଉଛେ। ନବୀନ ପଟ୍ଟନାୟକ ଚୁପ୍, ଓଡ଼ିଶା ସରକାର ଚୁପ୍, ଯେ ଚାଷୀମାନଙ୍କୁ ଫସଲ ବୀମା କେତେ ମିଲ୍ବା କେବେ ମିଲ୍ବା ଇ ବିଷୟରେ ସରକାର ସମ୍ପୂର୍ଣ୍ଣ ନିରବ। ମୁଇଁ କହୁଛେ ଯେ ସକାଳ ପାହଲାନ ସବ ଏକ ହେଇବାର ଟିକେ ଯାଉଛୁ, ଇଏନ୍ ସମାବେଶ କଲେ 50 ଲକ୍ଷ କି 50 ହଜାର, 20 ହଜାର, 30 ହଜାର ପଇସା ଦେଇକରି, ଆର୍ ଆମେ ଯେ ନେଇଛୁ 500 ଲୋକ କାଟା ଖାଇଛୁ। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଆଜି ଚେତାବନୀ ଦେବାର ଲାଗି ଆସିଛେ। ନୂଆଖାଇ ଭିତରେ ନବୀନ ପଟ୍ଟନାୟକଙ୍କ ସରକାର ସ୍ପଷ୍ଟ ଘୋଷଣା କରୁନ୍, ଫସଲ ବୀମା କ୍ଷତିପୂରଣ କେବେ ଚାଷୀମାନଙ୍କୁ ମିଲ୍ବା, ଇନପୁଟ ସବସିଡି ସବୁ ଚାଷୀମାନଙ୍କୁ କେବେ ଦିଆଯିବା, ଆଉ ସେ ଯେନ୍ 100 ଟଙ୍କାର ସହାୟତା ଘୋଷଣା କରିଥିଲେ ସେଥିରେ ବି ଅର୍ଡର କେବେ ଦିଆଯିବା, ଯଦି ନାଇଁ ତେବେ ନୂଆଖାଇ ପରେ କୌଣସି ମୁହୂର୍ତ୍ତରେ ବି ଏ ଅଞ୍ଚଳର ଯେତିକି ସରକାରୀ ଅଫିସ ଅଛେ ଚାଷୀମାନେ ସେ ସବୁକେ ତାଲା ଦେବେ, ବନ୍ଦ କରିବେ, ଯାହା ହେବା ତାହାକେ ସାମ୍ନା କରିବା ଲାଗି ପ୍ରସ୍ତୁତ ହେବେ।